ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆପଣ ହିଂସାକାଣ୍ଡର କଥା କହୁଛନ୍ତି ସେ ଅଞ୍ଚଳ ଗୁଡ଼ା ସବୁବେଳେ ସମ୍ବେଦନଶୀଳ। ଆଜି ସାଧାରଣ ନିର୍ବାଚନ ନୁହେଁ, ସେ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ହଣାକଟା ପରିସ୍ଥିତି ସୃଷ୍ଟି ହୁଏ, ଛକା ପଞ୍ଝା ଗଣ୍ଡଗୋଳ ମାନେ ଏଇଭଳିଆ ରୂପ ନିଏ। ତମାମ ନେତାଙ୍କୁ ଯଦି ଆପଣ ଆକଳନ କରିବେ, ତାହେଲେ ଲୋକସଭାରେ ତାଙ୍କର ଦମଦାର ପ୍ରାର୍ଥୀ ଅଛନ୍ତି ଏବଂ ମୋଦି ଦେଖନ୍ତୁ ଓଡ଼ିଶା ଉପରେ ବହୁତ ଜୋରରେ ଫୋକସ୍ କରୁଛନ୍ତି। ଅମିତ ଶାହା ନଡ଼ା, ଅମିତ ଶାହା ଆଜି ଗୋଟିଏ ଦିନରେ ମଧ୍ୟ 44ଟି ଜାଗାରେ ସଭା ବି କରିଛନ୍ତି। ତେଣୁ କେନ୍ଦ୍ରୀୟ ବିଜେପି ମଧ୍ୟ ଫୋକସ୍ କରିଛି, ଯାହାର ପ୍ରଭାବ ମଧ୍ୟ ଭାରତୀୟ ଜନତା ପାର୍ଟିର ଉପରେ ଗୋଟେ ପଜିଟିଭ ପ୍ରଭାବ ପଡ଼ିଛି। ଦେଖନ୍ତୁ, ଗତଥର ଅପେକ୍ଷା ଏଥର ମଧ୍ୟ ପୋଲିଂ କମିଛି। ଆଉ ସାଧାରଣ ଭାବରେ ଆପଣ ଯଦି ଲକ୍ଷ୍ୟ ରଖିଥିବେ, ପଞ୍ଚାୟତ ନିର୍ବାଚନ ଠାରୁ ସାଧାରଣ ନିର୍ବାଚନରେ ସବୁବେଳେ ଭୋଟ୍ଟା ମାନେ ମତଦାନଟା କମିଥାଏ। ତା କାରଣ ହେଉଛି କ'ଣ, ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ ଜଣେ ୱାର୍ଡ଼ ମେମ୍ବର 4-5ଟି ଭୋଟ୍ରେ ଜିତେ, ଗୋଟେ ସରପଞ୍ଚ 200-400-500 ଭିତରେ କି 100 ଭିତରେ ଇଏ କରେ, ସମିଶ ବି ସେମିତି ଲଢ଼େଇ ହୁଏ। ତେଣୁ ସେମାନେ କ'ଣ କରନ୍ତି, ପଞ୍ଚାୟତରେ ଲଢ଼ନ୍ତି, ଗୋଟି ଗୋଟି ଭୋଟରଙ୍କୁ ଖୋଜିବା ଆରମ୍ଭ କରନ୍ତି ଯେକୌଣସି ପ୍ରକାରରେ ସେ ବର୍ତ୍ତମାନ ଆସୁ, ଖଣ୍ଡେ ଖଣ୍ଡେ ଭୋଟ୍ ମୂଲ୍ୟବାନ। କିନ୍ତୁ ବିଧାୟକ ଭୋଟ୍ରେ ଗୋଟେ ଖଣ୍ଡେ ଖଣ୍ଡେ ଭୋଟ୍ର ସେମିତି କିଛି ଗୋଟେ ମୂଲ୍ୟ ବୋଲି ଅନ୍ୟମାନେ ଗ୍ରହଣ କରନ୍ତି ନାହିଁ, କାରଣ ପଞ୍ଚାୟତ ନିର୍ବାଚନରେ ଗୋଟେ ଲେଖେ ମାନେ ପଞ୍ଚାୟତରେ ଯେଉଁଭଳି ଖର୍ଚ୍ଚ ହୁଏ, ବିଧାନସଭା ନିର୍ବାଚନରେ ଗୋଟେ ପଞ୍ଚାୟତ ପାଇଁ ସେତିକି ଖର୍ଚ୍ଚ ହୋଇନଥାଏ। ତେଣୁ ଇଏ ଏକ କାରଣ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖୁଥିବେ ବର୍ତ୍ତମାନ ଖରା ଯେଉଁଭଳି ଭାବରେ ବଢ଼ି ଚାଲିଥିଲା, ଆହୁରି ମଧ୍ୟ କମି ଯାଇଥାନ୍ତା ପୋଲିଂ, କିନ୍ତୁ ପରବର୍ତ୍ତୀ ସମୟରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ମାନେ ପାଗ ଯେହେତୁ ଟିକିଏ କୋହଲା ମାନେ କୋହଲା କୁହାଯାଇପାରିବନି, ଟିକିଏ ମାନେ ତାପମାତ୍ରା କମିଛି, ଯାହାଫଳରେ ଟିକିଏ ମତଦାତା ମଧ୍ୟ ବଢ଼ିଛନ୍ତି ବୋଲି ଆମେ କହିପାରିବା। ଯଦି ଆମେ ଦେଖିବା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଉଭୟ ବର୍ତ୍ତମାନ ଦାବି କରୁଛନ୍ତି ଆମେ ବର୍ତ୍ତମାନ ଜିତି ସାରିଲୁଣି। ଦେଖନ୍ତୁ, ନିର୍ବାଚନ ସମସ୍ତେ ଜିତିବା ପାଇଁ ଲଢ଼ନ୍ତି, କେହି ହାରିବା ପାଇଁ ଲଢ଼ନ୍ତିନି। ଆପଣ ଯଦି କଂଗ୍ରେସକୁ ପଚାରିବେ, ସିଏ ବି କହିବେ ଆମେ ବର୍ତ୍ତମାନ 60% ସିଟ୍ ପାଇବୁ। ତେଣୁ ସମସ୍ତେ ନିଜର କନଫିଡେନ୍ସଟାକୁ ବଢ଼େଇବା ପାଇଁ, ନିଜର କର୍ମୀଙ୍କ ମନୋବଳ ବଢ଼େଇବା ପାଇଁ ଏଭଳି ଏକ ଧାରଣା ସୃଷ୍ଟି କରନ୍ତି ଯେ ଆମେ ଏତିକି ଭୋଟ୍ରେ ଜିତୁଛୁ। କିନ୍ତୁ ଏକଥା ଆମେ କହିପାରିବା, ହଠାତ୍ ଓଡ଼ିଶାର ରାଜନୈତିକ ବଳରେ କିଛି ନା କିଛି ପରିବର୍ତ୍ତନଟା ପରିଲକ୍ଷିତ ହେଉଛି। 2019ରେ ଯେଉଁଭଳି ଭାବରେ ସ୍ପ୍ଲିଟ୍ ଭୋଟିଂ ହୋଇଥିଲା, ଯେ MLA ଭୋଟ୍ ନବୀନ ପଟ୍ଟନାୟକଙ୍କୁ ଯାଇଥିଲା, MP ଭୋଟ୍ ନରେନ୍ଦ୍ର ମୋଦିଙ୍କୁ ଯାଇଥିଲା, ନବୀନ ମୋଦିଙ୍କ ଭିତରେ ଲୋକସଭାରେ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି 8ଟି ଆସନ ହାତେଇ ପାରିଥିଲା, ଅନୁରୂପ ଭାବରେ 2024 ସାଧାରଣ ନିର୍ବାଚନକୁ ଆପଣ ଯଦି ଅନୁଶୀଳନ କରିବେ, ଲୋକମାନଙ୍କ ମନରେ ମଧ୍ୟ ସେହିଭଳି ଏକ ଧାରଣା ସୃଷ୍ଟି ହୋଇଛି ଯେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ଥର ପାଇଁ ସରକାର ଗଢ଼ିବେ। ତେଣୁ ସେମାନେ ମଧ୍ୟ MP ଫୋକସ୍ କରୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ ଜିନିଷ ଲକ୍ଷ୍ୟ କରିବେ, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀମାନେ ଷ୍ଟ୍ରଙ୍ଗ, କିନ୍ତୁ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀମାନେ ଷ୍ଟ୍ରଙ୍ଗ। ଆପଣ ଯାହାଙ୍କ ପାଖରେ ପହଞ୍ଚନ୍ତୁ, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, କଟକରେ ଭର୍ତ୍ତୃହରି ମହତାବ, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୁଏଲ ଓରାମ, ଏମିତି ତମାମ ନେତାଙ୍କୁ ଯଦି ଆପଣ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତମାମ ନେତାଙ୍କୁ ଯଦି ଆପଣ ଆକଳନ କରିବେ, ତାହେଲେ ଲୋକସଭାରେ ତାଙ୍କର ଦମଦାର ପ୍ରାର୍ଥୀ ଅଛନ୍ତି ଏବଂ ମୋଦି ଦେଖନ୍ତୁ ଓଡ଼ିଶା ଉପରେ ବହୁତ ଜୋରରେ ଫୋକସ୍ କରୁଛନ୍ତି। ଅମିତ ଶାହା ନଡ଼ା, ଅମିତ ଶାହା ଆଜି ଗୋଟିଏ ଦିନରେ ମଧ୍ୟ 44ଟି ଜାଗାରେ ସଭା ବି କରିଛନ୍ତି। ତେଣୁ କେନ୍ଦ୍ରୀୟ ବିଜେପି ମଧ୍ୟ ଫୋକସ୍ କରିଛି, ଯାହାର ପ୍ରଭାବ ମଧ୍ୟ ଭାରତୀୟ ଜନତା ପାର୍ଟିର ଉପରେ ଗୋଟେ ପଜିଟିଭ ପ୍ରଭାବ ପଡ଼ିଛି। କିନ୍ତୁ ନବୀନ ପଟ୍ଟନାୟକର ଯେଉଁ ଲୋକପ୍ରିୟତା, ଯେ ଗତଥର ମୋଦି ସୁନାମୀ ନବୀନଙ୍କ ଲୋକପ୍ରିୟ ଲହର ଆଗରେ ମଧ୍ୟ ଫିକା ପଡ଼ିଯାଇଥିଲା, ହାର ମାନିଯାଇଥିଲେ। କିନ୍ତୁ ତାପରେ ଆଉ ଏଥର ଆଉ ଗୋଟିଏ ବଡ଼ ଦିଗ ହେଉଛି, ରାଜନୈତିକ ଦିଗ, ଯେ ଅନେକ ସ୍ଥାନରେ ବିଧାୟକମାନେ ଯାହାଙ୍କ ପାଖରେ କିଛି ପକେଟ୍ ଭୋଟ୍ ରହିଛି, ସେମାନେ ମଧ୍ୟ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ବିରୋଧ କରି ଭାରତୀୟ ଜନତା ପାର୍ଟିକୁ ମାଇଛନ୍ତି। ଉଦାହରଣ ସ୍ୱରୂପ ଭାବରେ ଆମେ କାକଟପୁରର କଥା କହିବା, ସୁରେଶ ସେଠି ଜଣେ ଟାଣୁଆ ନେତା, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଟିକେଟ୍ ନ ପାଇଲେ ବି ସେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ତା'ମାନେ ତାଙ୍କର ସମସ୍ତ ସମର୍ଥକ ଗୋଟେ ଭାରତୀୟ ଜନତା ପାର୍ଟିକୁ ଜିତେଇବା, ବିଜେଡ଼ିକୁ ହରାଇବା ପାଇଁ ଗୋଟେ ଯୋଜନା। ନିମାପଡ଼ାରେ ସମୀର ଦାସଙ୍କ କଥା ବି ଆମେ କହିପାରିବା। ଏଇଭଳି ଭାବରେ ଅନେକ ସ୍ଥାନରେ ଏଇ ଯେଉଁ ପ୍ରଭାବଟି ପଡ଼ିଛି, ତାକୁ ହାଲକାରେ ମଧ୍ୟ ନିଆଯାଇପାରିବନି, ନୋ ଡାଉଟ୍ ଆମେ କହିପାରିବା। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଲୋକପ୍ରିୟତା ରହିଛି, ହାୱା ରହିଛି, ସଂଗଠନ ରହିଛି, କିନ୍ତୁ ରାଜନୀତିରେ 1+1 ମିଶିଲେ 11 ହୁଏ, ଗଣିତରେ ସିନା 1+1 ମିଶିଲେ 2 ହୁଏ। ତେଣୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ନ୍ୟାରେଟିଭ୍ ମଧ୍ୟ ବହୁତ କିଛି ପରିବର୍ତ୍ତନ କରିପାରେ। ତେଣୁ ଯେଉଁଥିପାଇଁ ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ସମସ୍ତେ କହୁଛନ୍ତି ଆମେ ସରକାର ଗଢ଼ିବୁ। କିନ୍ତୁ ଆପଣ ଲକ୍ଷ୍ୟ ରଖିଥିବେ, ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଭୋଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରଥମ ଦଫାରେ 4ଟି ଲୋକସଭା ଯୁକ୍ତ 28ଟି ବିଧାନସଭା, ଦ୍ୱିତୀୟଟାରେ 5 ଲୋକସଭା ଏବଂ
35 ବିଧାନସଭା ମାନେ 63 ଆସନ ସରିଛି, ତାମାନେ ଅଧାରୁ ଅଧିକ ଆସନ ବର୍ତ୍ତମାନ ସୁଦ୍ଧା ବି ବାକି ରହିଛି। ଏ ତୃତୀୟ ପର୍ଯ୍ୟାୟରେ ଯେଉଁ 6 ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭାର ହେବ, ସେଥିରୁ 34 ଜିତିଥିଲା ବିଜୁ ଜନତା ଦଳ। ତେଣୁ ଉପକୂଳର ଭୋଟିଂଟା ସେହି ସମୟରେ ରହିଛି, ଉପକୂଳ ସାଧାରଣତଃ ବିଜୁ ଜନତା ଦଳର ଗଡ଼। ତେଣୁ ତୃତୀୟ ପର୍ଯ୍ୟାୟ ହିଁ ମାନେ ନିର୍ଦ୍ଧାରିତ କରିବ ପ୍ରକୃତରେ କିଏ ବାଜିମାତ କରିବ। ମୁଁ ଭାବୁଛି ଯେ 25 ଦିନ ସନ୍ଧ୍ୟାବେଳକୁ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏକଥା ଘୋଷଣା ହୋଇଯିବ ଯେ ବର୍ତ୍ତମାନ ଆମେ ସରକାର କରିଦେଲୁ, କାହିଁକିନା ପ୍ରଥମ ଦଫାରେ 24 କହିଥିଲେ, ଦ୍ୱିତୀୟ ଦଫାରେ 30 ପାଇଛନ୍ତି, ତେଣୁ 55 ସିଟ୍ ହୋଇଯାଇଛି। କିନ୍ତୁ ଏ ତୃତୀୟ ଦଫା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, କାହିଁକିନା ଆପଣ ଦେଖିବେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ୁଛନ୍ତି, ଏପଟେ ଅପରାଜିତା ଷଡ଼ଙ୍ଗୀ କଥା କହିବା, ପୁରୀ କଥା କହିବା, ହେଭିୱେଟ୍ ମାନେ ନିର୍ବାଚନ ଲଢ଼ୁଛନ୍ତି, ଏବଂ ଏହିସବୁ ଅଞ୍ଚଳରେ ବିଧାନସଭାରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା। ତେଣୁ ତୃତୀୟ ପର୍ଯ୍ୟାୟରେ କ'ଣ ମୁଡ଼୍ ରହିଛି ଆଜିଠୁ ଆମେ ତା ଆକଳନ କରିବା ଠିକ୍ ହେବ ନାହିଁ, କାହିଁକିନା ନିର୍ବାଚନର ପରେ ପରେ ପୁଣି ଆମେ ଜନମତକୁ ଦେଖିବା, ଅନୁଶୀଳନ କରିବା, ସେ ସମୟରେ ଆମେ ପ୍ରକୃତ ଅନୁଶୀଳନକୁ ପହଞ୍ଚିପାରିବା। ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଆପଣ ହିଂସାକାଣ୍ଡର କଥା କହୁଛନ୍ତି, ସେ ଅଞ୍ଚଳଗୁଡ଼ା ସବୁବେଳେ ସମ୍ବେଦନଶୀଳ। ଆଜି ସାଧାରଣ ନିର୍ବାଚନ ନୁହେଁ, ସେ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ହଣାକଟା ପରିସ୍ଥିତି ସୃଷ୍ଟି ହୁଏ, ଛକା ପଞ୍ଝା ଗଣ୍ଡଗୋଳ ମାନେ ଏଇଭଳିଆ ରୂପ ନିଏ। ତେଣୁ ଏଥର ମଧ୍ୟ ଅଧିକା ହୋଇଛି ବୋଲି ଆମେ କହିପାରିବା ନାହିଁ, ଗତଥର ମଧ୍ୟ ଆହୁରି ଜୋରଦାର ବି ହୋଇଥିଲା। ଆଉ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ତେଣୁ ଭୋଟ ନେତା ପାଇବେ, ନେତା ଯିଏ ଯାହା ବାଟରେ ପାଇଲେ ଯିଏ ନେତା ଜିତିବେ, କିନ୍ତୁ କର୍ମୀମାନଙ୍କ ମଧ୍ୟରେ କାହିଁକି ହଣାକଟା ହେଉଛି ତାହା ମଧ୍ୟ ବୁଝାହେଉନି। ବୋଧହୁଏ ତାଙ୍କର ରାଜନୈତିକ ମୂର୍ଖାମୀ ବୋଲି ଆମେ କହିପାରିବା, ଯେଉଁମାନେ ହିଂସାରେ ବିଶ୍ୱାସ କରୁଛନ୍ତି। ଦେଖନ୍ତୁ ଶୁଣନ୍ତୁ, ସମସ୍ତେ ଜିତିବା ପାଇଁ ଆସ୍ପାଳନ କରିବେ। ଆଜି ମନେକର ଗତଥର ଭାରତୀୟ ଜନତା ପାର୍ଟି 120 ନାରା ଦେଇଥିଲା, ସେଠି କ'ଣ ଆସନ ମିଳିଲା ନା? ସେତେବେଳେ ସେ ଭାଷଣରେ କହୁଥିଲା ଆମେ ସରକାର ଆମର ହୋଇସାରିଛି। ତେଣୁ ଏଥର ମଧ୍ୟ ସେହିଭଳି ଗୋଟେ ନ୍ୟାରେଟିଭ୍ ତିଆରି କରାଯାଉଛି, ବିଜୁ ଜନତା ଦଳ ବି ତା'ର ନ୍ୟାରେଟିଭ୍ କରାଯାଉଛି। ଏବଂ ସବୁଠାରୁ ଆଉ ଗୋଟେ ବଡ଼ ଦିଗ ହେଉଛି ଯେ କଂଗ୍ରେସ ଯେଉଁ ବର୍ତ୍ତମାନ ବହୁତ ପଛରେ ପଡ଼ିଯାଇଛି, ଆପଣ ଦେଖିବେ ନିର୍ବାଚନ ସମୟରେ କଂଗ୍ରେସ ଗୋଟେ ଆଗରେ ରହିଥିଲା, ମାନେ ତାର ୱାର୍ ରୁମ୍ କଥା କୁହନ୍ତୁ, ଟିକେଟ୍ ଚୟନ ପ୍ରାର୍ଥୀ ବହୁତ କଥା ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ କଂଗ୍ରେସ ଯେଉଁ ପଛରେ ଠେଲି ହୋଇଗଲା। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ମାନେ ଫ୍ୟାକ୍ଟର ହେଉଛି ଯେ କଂଗ୍ରେସର ଭୋଟ କୁଆଡ଼େ ଯିବ, କାହିଁକିନା ଆର୍ଥରକ ଆପଣ ଗତଥର ଅନୁଶୀଳନ କରିବେ, ବିଜୁ ଜନତା ଦଳ ଲୋକସଭାରେ ତା ଭୋଟ ହାର ବଜାୟ ରଖିଥିଲା, ବିଧାନସଭାଠାରୁ ଲୋକସଭାରେ ଅଧିକା ପାଇଥିଲା ଭାରତୀୟ ଜନତା ପାର୍ଟି, ଏବଂ ସେଥିରେ କଂଗ୍ରେସ ବେଶୀ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ କଂଗ୍ରେସର ଭୋଟରମାନେ ବି ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଅନେକ ନିର୍ବାଚନ ମଣ୍ଡଳୀରେ, ଯେଉଁଠି ସେମାନେ ଜିତିପାରୁନାହାନ୍ତି ସେମାନେ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିର କୌଣସି ନା କୌଣସି ନେତାଙ୍କ ସହିତ ଟାଇପ୍ ହୋଇସାରିଛନ୍ତି, ସିଏ ଗୋଟେ ବଡ଼ ଅଙ୍କ, ଧୀରେ ଧୀରେ ତା ମଧ୍ୟ ପଦାକୁ ଆସିବ। ଏବଂ ଆପଣ ଦେଖିବେ 25 ନିର୍ବାଚନ ପରେ ପରେ ଆହୁରି ରାଜନୈତିକ ସରଗରମ ହେବ, କାହିଁକିନା ବହୁତ ହେଭିୱେଟ୍ ନେତାମାନଙ୍କର ନିର୍ବାଚନ ସରିଗଲା ପରେ ସେମାନେ ଆଉ 6 ବିଧାନସଭା ଏବଂ 42 ଲୋକସଭା, ଯେଉଁ 6 ଲୋକସଭା ଏବଂ 42 ବିଧାନସଭା ଉପରେ ସେମାନେ ଫୋକସ୍ କରିବେ। ଦେଖନ୍ତୁ, ଯଦି କୌଣସି ନେତାଙ୍କୁ ପଚାରିବେ ଯଦି ପ୍ରକୃତରେ ଗଣିତ କଷିଛ ତାହେଲେ କେଉଁ କେଉଁ ନିର୍ବାଚନ ମଣ୍ଡଳୀ କେଉଁ ରାଜ୍ୟରେ କେତେ, ସେମିତି କେହି କହିପାରୁନାହାନ୍ତି। ଶୁଣନ୍ତୁ, ଗୋଟେ ଦେଖିଲେ ଏତିକି ପର୍ସନ୍ର ଭୋଟ୍ଟା ସରିଗଲାଣି, 70% ହିସାବ କରିଦେଇକି ଆମେ 300 ଜିତିଗଲୁ ବୋଲି କହିଦେଲେ, ତେଣୁ ତାଙ୍କର ଧାରଣା ଥିବ ଯେ ଆମେ କେଉଁଠୁ କେଉଁଠୁ ଅଙ୍କ କଷିଥିବୁ। କିନ୍ତୁ ନେତାମାନଙ୍କର ଭାଷଣରେ ଆପଣ ଯଦି ଭାବିବେ ଯେ ସେ ସଂଖ୍ୟାଗଣିତରେ ସମସ୍ତେ, ଆପଣ କଂଗ୍ରେସର ବର୍ତ୍ତମାନ ମତାମତ ନିଅନ୍ତୁ, ରାହୁଲ ଗାନ୍ଧୀ ବି କହୁଛନ୍ତି ଆମେ ସରକାର କରିସାରିଲୁ, ଏଥର ଇଣ୍ଡିପେଣ୍ଡ ସରକାର ବୋଲି June 4 ବୋଲି ସେ ନିଜେ ଭାଷଣ ଦେଇଦେଉଛନ୍ତି। ତେଣୁ ଶୁଣନ୍ତୁ, ନେତା ତାଙ୍କ ବାଟରେ କହିବେ, ଜନତା ତାଙ୍କର ଭୋଟ୍ ନିର୍ଦ୍ଧାରଣ କରିବେ, ତାଙ୍କ ନେତା କିଏ ହେବ ସେ ତାଙ୍କ ନିର୍ଦ୍ଧାରଣ କରିବା ପାଇଁ ଧୀରେ ଧୀରେ ମାଇଣ୍ଡ ମଧ୍ୟ ମେକଅପ୍ କରିସାରିଲେଣି। ତେଣୁ ଯାହା ଫଳାଫଳ ଆସିବ June 4 ପରେ, ଏତିକି କହିପାରିବା ଯେ ଦେଶରେ ଏବେ ମଧ୍ୟ ମୋଦିଙ୍କର କ୍ରେଜ୍ ରହିଛି, ରାଜ୍ୟରେ ବି ନବୀନ ପଟ୍ଟନାୟକ କ୍ରେଜ୍ ରହିଛି, କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଟିକେ ରାଇଜ୍ କରିଛି, କିନ୍ତୁ ଦେଖାଯାଉ ତାଙ୍କର ଭୋଟ୍ ପ୍ରତିଶତ ବଢ଼ିବ ଏଇଟା ନିଶ୍ଚିତ, କିନ୍ତୁ ଭୋଟ୍ ପ୍ରତିଶତଟା ସିଟ୍ରେ କନ୍ଭର୍ଟ ହେଉଛି କି ନାହିଁ ସେଇଟା ଗୋଟେ ବଡ଼ ପ୍ରସଙ୍ଗ ରହିବ।